ବାବାରେ ବାବା ଆଜି କି ବର୍ଷା। ନମସ୍କାର ସାଙ୍ଗମାନେ। ସକାଳୁ ସକାଳୁ ବୋଉ ତାଙ୍କର ଶାଗ କୋଉଠୁ ଆଣି ବାଛୁଛନ୍ତି। ମୁଁ ଗାଧେଇ ପଡ଼ିକି ଟିକେ ପେଣ୍ଟିଂ ପତ୍ର ହେଇକିନା ଏଇଠି ପାଣି ରଖୁଛି ପିଇବା ପାଇଁ। ତାପରେ ବସି ପଡ଼ିଲି ଖାଇବା ପାଇଁ। ମୋତେ ଆଣିକି ଧରେଇ ଦେଲେ ଆଳୁ ଭଜା ଆଉ କାଲି ରାତିର ବାସି ରୁଟି। ମୁଁ ଭାରି ଦୁଃଖର ସହିତ ସେଇଗୁଡ଼ାକୁ ସବୁ ଖାଇଗଲି ଯେହେତୁ ମୋତେ ଭୋକ କରୁଥିଲା। ତାପରେ ଆମ୍ବ ଗୁଡ଼ିକ କାଟିଲି। ଏତେ ଗୁଡ଼ା ଆମ୍ବ ଦେଖୁଛନ୍ତି କେଉଁଠୁ ଆସିଲା ଜାଣିଛନ୍ତି? କାଲି ଆସିଥିଲେ ମୋ ଯାଆଙ୍କର ବାପା, ସିଏ ନେଇକି ଆସିଥିଲେ ଏତେ ଗୁଡ଼ାକ ଆମ୍ବ। ଆର ବର୍ଷ ଖଟା କରିଥିଲି, ଆଚାର ଖଟା, ମୋ ଯାଆ ସବୁ ଖାଇ ଦେଇଥିଲେ। ସେଇଥିପାଇଁ ମୁଁ ତାଙ୍କୁ କହିଲି ଯେ ଏଇଥର ଯେଉଁ ଆଚାର କରିବି ମୁଁ ଆଗ ଡବାରେ ପୁରେଇ ରଖିଦେବି ମୁଁ ଖାଇବା ପାଇଁ, ତାପରେ ଯାଇ ଯେଉଁ କଥା। ତାପରେ ଶାଗ ଗୁଡ଼ାକ ସବୁ କାଟି କୁଟିକି ନେଇଗଲି ଭାଜିବା ପାଇଁ, ପଖାଳରେ ଖାଇବା ପାଇଁ। ଏଇଟା କେଉଁ ଶାଗ ମୋତେ କମେଣ୍ଟରେ ନିହାତି ଜଣେଇବେ ସାଙ୍ଗମାନେ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।